ସମସ୍ତଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦୀର୍ଘ ବର୍ଷରୁ ନ୍ୟାୟ ପାଇବାରୁ ବଞ୍ଚିତ ଜଣେ ଦିବ୍ୟାଙ୍ଗ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଅଭିଯୋଗ ଦେବା ପରେ ମଧ୍ୟ ସେ ନ୍ୟାୟ ପାଇପାରୁନାହାନ୍ତି। ଦିବ୍ୟାଙ୍ଗ ହୋଇ ଜନ୍ମ କରିବା କ'ଣ ତାଙ୍କର ବଡ଼ ଭୁଲ ହୋଇଗଲା କି, ତାହା ମୋତେ ମୋର ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ମୁଁ ଏଇ ଦିବ୍ୟାଙ୍ଗଙ୍କ କଥା କହୁଛି, ଯାହାଙ୍କ ନାମ ହେଉଛି ବିମଳ ଦଳେଇ। ଘର ତାଙ୍କର ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅନ୍ତର୍ଗତ ଜୁରିଆପାଟଣା ଗ୍ରାମରେ। ଦୀର୍ଘ ଦିନ ଧରି ବାଲେଶ୍ୱର ଜିଲ୍ଲାପାଳଙ୍କ ଠାରୁ ନ୍ୟାୟ ନ ପାଇ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏବେ ଯାଏଁ ତାଙ୍କୁ ନ୍ୟାୟ ମିଳିପାରିନାହିଁ। ତେବେ ଅଭିଯୋଗଟି କ'ଣ, ତା ସମ୍ପର୍କରେ ଏହି ଦିବ୍ୟାଙ୍ଗ ବିମଳ ଦଳେଇଙ୍କ ମୁହଁରୁ ଆସନ୍ତୁ ଶୁଣିନେବା। ନମସ୍କାର, ମୁଁ ବିମଳ କୁମାର ଦଳେଇ। ମୁଁ ଦୀର୍ଘ ଆଜକୁ 2011 ମସିହା ନଭେମ୍ବର ମାସ 5 ତାରିଖ ଦିନ ମୁଁ ଗୁଜୁରାଟରେ ମନ୍ଦିରରେ ଖସି ପଡ଼ିଲି। ତାପରେ ସେ କଣ୍ଟ୍ରାକ୍ଟର ମାଧ୍ୟମରେ ଏପର୍ଯ୍ୟନ୍ତ ମୁଁ ତା ମାଧ୍ୟମରେ ନ୍ୟାୟ ପାଇବା ପାଇଁ ଚାରିଆଡ଼େ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରୁନି। ତେଣୁ ମୁଁ ଏତିକି ବିନତି କରୁଛି ଯେ ମୋର ଅଫିସିଆଲି ମ୍ୟାଟର କାଗଜପତ୍ର ଅନୁଯାୟୀ ମୋତେ ନ୍ୟାୟ ଦିଆଯାଉ ତୁରନ୍ତ, ନହେଲେ ମୁଁ ମୋର ଜୀବନ ଆତ୍ମହତ୍ୟା କରିବି ବୋଲି ଏ ମୋର ଡିସିସନ୍, ଲାଷ୍ଟ ଡିସିସନ୍ ହେଲା। ମୁଁ ଏତିକି କହିବାକୁ ଚାହୁଁଛି ଯେ ଏଇ ଜୁଲାଇ 16 ତାରିଖ ଦିନ ଗ୍ରିଭାନ୍ସରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଭିଯୋଗ ପତ୍ର ଦେଇଥିଲି। ବାଲେଶ୍ୱର କଲେକ୍ଟରଙ୍କୁ ବି 22 ତାରିଖ ଦିନ ଔପଦା ଗ୍ରିଭାନ୍ସରେ ବି ଦେଇଛି। ତା ପୂର୍ବରୁ ବି ବାରମ୍ବାର କଲେକ୍ଟରଙ୍କୁ ଯାଇକି ଭେଟିଛି, ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ମୋର କାମଟି ଅଟକି ରହିଛି। ଡିଷ୍ଟ୍ରିକ୍ଟ ଲେବର କମିଶନର ଯେତିକିବେଳେ ମୋର କନ୍ୟା କମ୍ପନସେସନ୍ ବାବଦକୁ 4,96,644 ଟଙ୍କା ଦେବା, ମାନେ କଣ୍ଟ୍ରାକ୍ଟକୁ ଦେବା ପାଇଁ ବାଧ୍ୟ ମାନେ କରାଯାଇଥିଲା, ଧାର୍ଯ୍ୟ କରାଯାଇଥିଲା ମଧ୍ୟ କଲେକ୍ଟର ସାର୍ ମୋର ନ୍ୟାୟଟା ପ୍ରଦାନ କରିବା କଥା। କିନ୍ତୁ ଆଜକୁ 5 ମାସ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ମିଳିପାରୁନି। ତେଣୁ ମୁଁ ବାଧ୍ୟ ହୋଇ ମୋ ଜୀବନ ତ୍ୟାଗ କରିବି ବୋଲି ମୁଁ ଚାହୁଁଛି। ତ ଏତିକି ମୁଁ ଗୁହାରି ବିନତି ବାଲେଶ୍ୱର ପ୍ରଶାସନକୁ ଜଣାଉଛି ଯେ ତୁରନ୍ତ ମୋତେ ନ୍ୟାୟ ପ୍ରଦାନ କରାଯାଉ। ମୁଁ କେତେଥର ମାନେ ଅଫିସିଆଲ ମ୍ୟାଟରଠୁ ଆରମ୍ଭ କରି ଦୌଡ଼ିବି? ଜଣେ ମୋ ଦିବ୍ୟାଙ୍ଗତ ହେଇଥିଲେ ମଧ୍ୟ ମୋତେ ନ୍ୟାୟ ଦିଆଯାଇ ପାରୁନାହିଁ। ତେବେ ଆପଣମାନେ ଏହି ଦିବ୍ୟାଙ୍ଗଙ୍କ ମୁହଁରୁ ଶୁଣିଲେ ଯେ ଅଭିଯୋଗଟି ପ୍ରକୃତରେ କ'ଣ। ତେଣୁ ସେ କେବଳ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି ତାହା ନୁହେଁ, ସେ ଟ୍ୱିଟର ଯେଉଁ ଏକ୍ସ ପ୍ଲାଟଫର୍ମ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଲେବର କମିଶନ ସମସ୍ତଙ୍କୁ ଅଭିଯୋଗ କରି ଜଣାଇଥିଲେ ମଧ୍ୟ ଏବେ ସୁଦ୍ଧା ତାଙ୍କୁ ନ୍ୟାୟ ମିଳିପାରିନାହିଁ। ତେଣୁ ମୁଁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି କି ଆପଣ ତୁରନ୍ତ ଏହାଙ୍କର ଅଭିଯୋଗଟିକୁ ସମାଧାନ କରି ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଆପଣମାନେ ମଧ୍ୟ ଏ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ପ୍ରଶାସନ ପାଖରେ ପହଞ୍ଚି ପାରିବ ଏବଂ ତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିପାରିବ। ତେବେ ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।